ନମସ୍କାର ସାଙ୍ଗମାନେ, welcome to my channel. ଉଠିଲା ବେଳକୁ ଦେଖିଲା ଚାରିଦିଗ ଅନ୍ଧାର। କ'ଣ କରିବି ଭାବିକି ଅନ୍ଧାରକୁ ତିଳେ ମାତ୍ର ଖାତିର ନ କରିକି ମୁଁ ଚାଲିଲି ମୋ ରଙ୍ଗ ଥାଳି ଧରିକି ମୁରୁଜ ପକାଇବା ପାଇଁ। ଆଜି ଯେହେତୁ ଥିଲା କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା, ପଞ୍ଚୁକର ଶେଷ ଦିନ, ଡଙ୍ଗା ଭସା, ତ ଆଜି ଟିକେ ବଡ଼ ଫୁଲ କରିବାର ଥିଲା। ଯେହେତୁ ମୁଁ ଏକା, ତ ରାତି ଅଧରୁ ମୁଁ କାମ ଷ୍ଟାର୍ଟ କରିଦେଇଥିଲି। ଏପଟେ ଦେଖନ୍ତୁ, ପିଲାମାନେ ଡିଜେ ବଜେଇକିନି କେଡ଼େ ସୁନ୍ଦର ଡଙ୍ଗା ଗୋଟେ ନେଇକି ଯାଉଛନ୍ତି। ଆଉ ଏମିତି ଗୋଟେ ନୁହେଁ, ଦୁଇଟା ନୁହେଁ, ଆଠ ଦଶଟି ଡଙ୍ଗା, ଏମିତି ବଡ଼ ବଡ଼ ବିରାଟ ଡଙ୍ଗା ସବୁ ଡେକୋରେଟ୍ କରିକି ପିଲାମାନେ ସବୁ ଆମ ବିରୂପା ନଦୀକୁ ନେଉଥିଲେ ଭସେଇବା ପାଇଁ। ଆମ ବେଳେ ତ ସବୁ ଏମିତି ଆଗରୁ ନଥିଲା ଛୁଆବେଳେ। ଏବେ ଆମ ଛୁଆଙ୍କ ବେଳକୁ ଏମିତି ସବୁ ହେଇଗଲାଣି। ଯାହା ହଉ, ନୂଆ ନୂଆ ସିଷ୍ଟମ୍ କିଛି ସବୁ ଷ୍ଟାର୍ଟ ହେଉଛି। ବଢ଼ିଆ ଲାଗୁଥିଲା। ସେମାନେ ସବୁ ଡିଜେ ବଜେଇକିନି ଡେକୋରେସନ୍ କରିକି ଲାଷ୍ଟ ଡଙ୍ଗାଟା ବି ବହୁତ ସୁନ୍ଦର ହେଇଥିଲା। ତାପରେ ଏପଟେ ସରିଯାଇଥିଲା ମୋର ରଙ୍ଗୋଲି କାର୍ଯ୍ୟ। ମୁଁ ବାହାରେ ଗୋଟେ ଝୋଟି ପକାଇ ଦେଇଥିଲି ଦାଣ୍ଡରେ, ଆଉ ଏପଟେ ଚଉରାମୂଳରେ ତିନି ମୂର୍ତ୍ତି ଆଙ୍କି ଦେଇଥିଲି, ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥ ମହାପ୍ରଭୁଙ୍କର। ତାପରେ ଏଠି 9ଟା ବେଳକୁ, ପାଖାପାଖି 9ଟା ଟାଇମ୍ରେ ଆହୁରି ଗୋଟେ ଡଙ୍ଗା ଗଲା। ତ ତାପରେ ମୁଁ ପୂଜା ଟିକେ କରିଦେଇଥିଲି, ପୂଜା ଟିକେ ସାରି ଦେଇଥିଲି। ମୋତେ ଶାନ୍ତି ଲାଗୁଥିଲା। ଏପଟେ ବି ଟିକେ ଶୀଘ୍ର ଶୀଘ୍ର ପୂଜା କରୁଥିଲି, ଟିକେ ଡଙ୍ଗା ଭସେଇ ଯିବି ବୋଲି। ଆଉ ସାଙ୍ଗମାନେ, ନୂଆ କଥା ହେଉଛି, ବାହାଘର 4 ବର୍ଷ ହେଇଗଲାଣି, ମୁଁ ଆଜି ପର୍ଯ୍ୟନ୍ତ କେବେ ଡଙ୍ଗା ଭସେଇବାକୁ ଯାଇନି। ତ ଏଥରକ ମୋ ଝିଅ ବାହାନାରେ ମୁଁ ଯିବି ଡଙ୍ଗା ଭସେଇବା ପାଇଁ। ଆଉ ଠାକୁର ପୂଜା ସାରିଦେଲା ପରେ ମୋତେ କାହିଁକି ବଢ଼ିଆ ଲାଗିଲା। ଠାକୁର ବହୁତ ସୁନ୍ଦର ଲାଗୁଥିଲେ ଆଉ ପୂଜାଟା ବି ଭଲ ଲାଗୁଥିଲା। ସେଥିପାଇଁ ତା'ର ଗୋଟେ ସ୍ଲୋମୋ ଭିଡ଼ିଓ ମୁଁ ନେଇଗଲି। ଆଉ ଆପଣମାନଙ୍କୁ ମୋ ପୂଜାଟି କେମିତି ଲାଗୁଛି ନିଶ୍ଚୟ କହିବେ। ସମସ୍ତେ ପୂଜା ଶିଖିଥାନ୍ତି, କରିଥାନ୍ତି। ସମସ୍ତଙ୍କର ପୂଜା ବିଧି ଟିକେ ଅଲଗା ଥାଏ। ତାପରେ ମୁଁ ଏପଟେ ଶାଢ଼ୀ ଚେଞ୍ଜ କରିକି ପଳେଇଥିଲି ଡଙ୍ଗା ଭସାଇବା ପାଇଁ ଆମ ବିରୂପା ନଈକୁ। ଏଇଟା ମୋର ଫାଷ୍ଟ ଡଙ୍ଗା ଭସା ଆଫ୍ଟର ମ୍ୟାରେଜ୍। ତ ଏପଟେ ପତିଦେବ ମୋର ଗୋଟେ ଭିଡ଼ିଓ ନେଇଯାଉ। ଆଉ 9ଟା 9:30 ବେଳେ ମୁଁ ଭାବିଲି କିଏ ଥିବେ ନଥିବେ, କିନ୍ତୁ ପାଖାପାଖି ବହୁତ ଲୋକ ଥିଲେ। ଆଉ ସେଠି ଯେମିତି ମେଳା ଭଳିଆ ହେଉଥିଲା ଆଉ କାର୍ ବି ଲାଗିଥିଲା। ବହୁତ ସାରା ଲୋକ ବି ଆସିକିନା ଡଙ୍ଗା ଭସାଉଥିଲେ ଦୂର ଦୂରରୁ। ତାପରେ ମୋ ଝିଅ ଛୋଟ ପିଲା, ତ ତାକୁ ପାଣି ଭିତରକୁ ଆସିକି ନେଇକି ମୁଁ ଛୋଟ ଡଙ୍ଗାଟେ ତାର ଗୋଟେ ଭସେଇ ଦେଉଥିଲେ ସେମିତିରେ ସେ। ଆଉ ମୁଁ ତାକୁ ସେଇ ଡଙ୍ଗା ଭସାର ଗୀତ ତା କାନରେ କହୁଥିଲି, ସେ ବି କହିଦେଇକି ଭସେଇଥିଲା। ତାପରେ ଘରକୁ ପଳେଇ ଆସିକି ଲାଗି ପଡ଼ିଥିଲି ରୋଷେଇ କାମରେ, କାରଣ ସାଧା ପାଳି ଚାଲିଛି, ତ ଟିକେ ଭେରାଇଟିଜ୍ର ବନେଇବାକୁ ପଡ଼ୁଛି, ନହେଲେ ପିଲାମାନେ ଆମର ଖାଉନାହାନ୍ତି। ତାପରେ ଝିଅ ପାଇଁ ଟିକେ ଆଳୁ ଚିପ୍ସ କରି ତାକୁ ଦେଇ ଦେଇଥିଲି ଆଉ ସେ ଏଠି ଖାଇ ଦେଇଛି। ତାପରେ ମୁଁ ବନେଇ ଦେଇଥିଲି କୋବି ଆଳୁ ଭଜା, ଖଟା ଆଉ ଚିପ୍ସ।